ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ। ମୁଁ ଛାତ ଟିକେ ଭିଡ଼ିଓ କରିବି ଆସିକି। ମୁଁ ଯେତେବେଳେ ଭିଡ଼ିଓ କରିବି ଏ ଚାଲି ଆସିବ। ମୋ ଫୋନ୍ ଆଗକୁ ଏଇ ଝିଅ ଖଣ୍ଡିକା ଚାଲି ଆସିବ। ତ ମୁଁ ଆଜି ଟିକେ ଭିଡ଼ିଓ ବନେଇଛି। ଆମର ଏଠି ବର୍ଷା ହେଉଛି। ରଜରେ ମୁଁ ପୋଡ଼ ପିଠା କରିଥିଲି। ମୋ ପୋଡ଼ ପିଠାଟା ଟିକେ ଟାଣ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଥରେ ନା ଆଜି ମୁଁ ଗୋଟେ କ୍ଷୀର ପୋଡ଼ ପିଠା, କ୍ଷୀରରେ ପିଠାଟାକୁ ପୋଡ଼ିବି। ତ କ୍ଷୀରରେ ପୋଡ଼ ପିଠା ବନେଇବି। ବର୍ଷା ବି ହେଉଛି, ଏଇ ଟାଇମ୍ରେ ବନେଇଦେବି। ସନ୍ଧ୍ୟା ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ହେଇନି, 4:30 5ଟା ହେଲାଣି। ସନ୍ଧ୍ୟା ତ ହେଉଛି 6:30 7ଟା ହେଇଯାଉଛି ହେଉଛି ସନ୍ଧ୍ୟା। ତ ସନ୍ଧ୍ୟାବେଳକୁ ହେଇଯାଇଥିବ, ରେଡ଼ି ହେଇଯାଇଥିବ। ଟିକେ କିଛି ସମୟ ରଖିକି ତାପରେ ଖାଇବୁ। ଆଉ ଦେଖିବା କ'ଣ ଆଜି ମାନେ କେମିତି ହେଉଛି, ଟାଣ ହେଉଛି କି ନରମ ହେଉଛି। କିନ୍ତୁ ମୁଁ ଟ୍ରାଏ କରିବି ତାକୁ ନରମ କରିବା ପାଇଁ। I, ଆମ କୁକୁର ଆଇଲା, ମାନେ ବେଜିତି କରିଦେଇଲା। ବର୍ଷାରେ ଉଦା ହେଇକି ଚାଲି ଯାଇଛି। ମୁଁ ଯାଏ ବନେଇ। ମୁଁ ଆଜି ଗୋଟେ ନୂଆ ଖାଇବା ବନେଇବି, ନୂଆ ଖାଇବା। ତୋର କାମ ନାହିଁ, ଖାଲି ଖାଇବା ବନା। ଏବେ ଟିକେ ଖଳି ଜନ୍ତିମି, ମାନେ ଯେଉଁ ଖଳିଟା ପାଣିରେ ଜନ୍ତନ୍ତି, ମୁଁ କିନ୍ତୁ ଟିକେ କ୍ଷୀରରେ ଜନ୍ତିମି। କ୍ଷୀରରେ କ୍ଷୀର ପକେଇକି ତାର ଗୋଟା ଏଇ ଲୁଣ, ଅଳ୍ପ ଗୋଟା ମସଲା ପକେଇକି ଆଉ ଏ ନଡ଼ିଆ, ଖିସମିସ୍, କାଜୁ ଆଉ ଚେରି, ଏମିତି ବାଦାମ ଫାଦାମ ସବୁ ଅଛି, ପକେଇକି ଖଳି ଜନ୍ତି ଦେମି। ଖଳି ଜନ୍ତି ସାରିଲା ପରେ ଯାଇକି ପୁରିବି, ନହେଲେ ପିଠାଟା ନରମ ହେଇଯିବ। ସେଦିନ ଖଳି ଜନ୍ତି ନଥିଲି। ମୋ କ୍ଷୀର ଫୁଟିଗଲାଣି। କ୍ଷୀର ଫୁଟିଲା ପରେ ଗୋଟା ମସଲାକୁ ସବୁ ଛାଡ଼ିଦେଲି। ଯେଉଁ ବାଘଟା ଆସିଥିଲା କୁଆଡ଼େ ଗଲା? ପଳେଇଲା। ପଳେଇଲା? କୁଆଡ଼େ ପଳେଇଲା? ଜଙ୍ଗଲ ଆଡ଼େ। ଜଙ୍ଗଲ ଆଡ଼େ? କିଏ କହିଲା? କେମିତି ପଳେଇଲା? ସେ ତ ଆସିଥିଲା, ପଳେଇଲା କେମିତି? ତୁ ତାକୁ ଦେଖିକି ଡରୁଥିଲୁ ନା? ନାଚ ଉଠୁ ବଡ଼ ହେଲି। ଉଠୁ ବଡ଼ ହେଲୁ କିଲୋ? ବାଘ ଡରିକି ମୁଁ ନାଚ ଉଠୁ ବଡ଼ ହେଲି। ତୁ ବାଘକୁ ଏତେ କାହିଁକି ଡରୁଛୁ କି? ତୁ ବାଘକୁ କାହିଁକି ଡରୁଥିଲୁ? ଖରା ବାଘ ମୁଁ ଦେଖିଛି ମୋ ବହିର। ତୋ ବହିର? କୋଉ ବହିର? ମୋ ଚିତ୍ର ବହିର ଗୋଟେ। ତୋ ଚିତ୍ର ଖଇରା ବହିର ବାଘ। ଗୋଟେ? ତୋ ଚିତ୍ର ବହିର ଗୋଟେ ଖଇରା ବାଘ? ହଁ। ଖଇରାରୁ ଆଇଥିଲା ବାଘଟା? ହଁ। ହଁ। ମୋ ବହିର ଥିଲା। ବହିର ଥିଲା, ଖଇରାରୁ ଆଇଛି ବାଘଟା। ବହି। ସେ ଭାରି ଘରକୁ ଯାଉଛି। କଣ କିଏ ଘରକୁ ଯିବ? କିଏ ଘର ଯିଏ, ସିଏ ଯୋଉ ଭଳିଆ ଆଇଛି ସେଇ ଭଳିଆ ଘରକୁ ଯିବ। ତାକୁ ନିଆ ନାହିଁ, ତାକୁ ସେଠି ବାଘ ଡାକି ନେଇଯିବ। ଆମ୍ଭ କ୍ଷୀର ଫୁଟ ଗୟା, ସରି, କ୍ଷୀର ଆମର ଫୁଟିଗଲାଣି। ଟିକେ ପତଳା ଅଛି। ଭାଇ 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 ଭାଇ, ଓ ଘାଣ୍ଟେ, ନହେଲେ ଲାଗିଯିବ ରେ ଭାଇ। କହିଥିଲି ନା ଘାଣ୍ଟିବି, ସାଙ୍ଗେ ସାଙ୍ଗେ ନହେଲେ ଲାଗିଯିବ। ସେଇଆ ହେଲା ତ। ଜଣେ ପକେଇଥାନ୍ତା, ଜଣେ ଘାଣ୍ଟିଥାନ୍ତା, ଠିକ୍ ହେଇଥାନ୍ତା। ଇସ୍, ଭାଇ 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 ଭାଇ। କଦଳୀ ପତ୍ର ତଳେ ରଖିଦେଇକି ହଳଦୀ ଦେଇକି ପୁରା ସାଇଜ୍। ବଡ଼ ପିଠାଟା ହେବ ନା କିସବେ? ମାନେ ବଡ଼ ପିଠାଟା ହେବ ନା କ'ଣ? ସାଇଜ୍ କରିଦେଇଛି। ଏବେ ପୁରା ତାକୁ ଡେକୋରେଟ୍ କରିଦେବି। ହା ହା, ନଡ଼ିଆ ଦେଇକି ସୁନ୍ଦର ଭାବରେ। ନଡ଼ିଆ କୁରା ଦେଇକି ଡେକୋରେଟ୍ କରିଦେଇଛି। ତାପରେ ଲିଚୁ କୋଳି ଦେମିନି। କେତେ ସୁନ୍ଦର ଦେଖାଯାଉଛି ନା ମମି? ସତ କଥା କହ, ଭଲ ଦେଖାଯାଉଛି ନା? କଦଳୀ ପତ୍ର ଦେଇକି ଢାଙ୍କୁଡ଼ି ଦେଇଛି। ଖାଲି ଢାଙ୍କୁଡ଼େଇବି ତାପରେ ଥାଇରେ। ପିଠା ବସେଇ ଦେଇଛି। ମୁଁ ଚାଲିଲି କୂଅ ପାଖକୁ ପାଣି ଆଣିଲେ। ଆଜି ସିନା ରାତିରେ ରୁଟି ଖାଇବେ, କାଲି ସକାଳକୁ ଭାତ ବସେଇବେ ନା, ପାଣି ନିହାତି ଦରକାର। ସେଥିପାଇଁ ମୁଁ ଚାଲିଲି କୂଅ ପାଖକୁ। ଟାଇମ୍ ହେଇଛି ଦେଖନ୍ତୁ, 6ଟା 10 ନ ହେଇଛି 10। ତ ମୁଁ ଏଇ ଟାଇମ୍ରେ ଯାଉଛି, ଆସିବି ଅଧଘଣ୍ଟେ, 6:30। ପୁଅ ପାଖରୁ ଏବେ ଆସିଲି। ମୁଁ ଗଲାବେଳକୁ ଟିକେ ଲେଟ୍ ହେଇଯାଇଥିଲା ନା, ସମସ୍ତେ ଫେରୁଥିଲେ। ମେଞ୍ଚେ ଝିଅ, ହେ ବୁଢ଼ୀ ମା ହେବେ, ସବୁ ଫେରୁଥିଲେ। ତାଙ୍କ ପାଖରୁ, ମୁଁ ଘରୁ ପଘା ନେଇନଥିଲି, ତାଙ୍କ ପାଖରୁ ପଘା ନେଇକି ଗଲି। ଫେରୁଥିଲେ, କେହି ନଥିଲେ, ଏକା ଗଲି। ଫୋନ୍ଟା ନେଇଥିଲେ ଭଲ ହେଇଥାନ୍ତା। କି ଝାଳ ମା! ଫୋନ୍ଟା ନେଇଥିଲେ ଭଲ ହେଇଥାନ୍ତା। ମୁଁ କୂଅ ଭିତରୁ ଗୋଟେ ସାପ ଦେଖିଲି। ସାପଟା ସେ ଯେଉଁ ଖୁଲ ଥାଏ ନା, ଯେଉଁ କଡ଼ରେ ଖାଲ ଆଡ଼ିକି ଆଡ଼ିକି ଥାଏ, ସେଇଠି ଖାଲି ଏମିତି ମୁଡ଼ି ମୁଡ଼ି ହେଇକି ଥିଲା। ବୁଡୁ ସାପଟେ। ଏକା ଦେଖିକି ଯେଉଁ ଚୁପଚାପ ହେଇକି ପଳେଇଯାଇଛି। ଟିକେ ଫ୍ୟାନ୍ଟା ଦେଇଥାନ୍ତି। ମମି ତାର ସନ୍ଧ୍ୟା ଦେଉଛି। ଉଫ୍, ପ୍ରଭୁ ରାମ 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 ରାମ, କି ଗରମ! ସନ୍ଧ୍ୟା ଦେଇକି ଗଲେ ମୁଁ ଟିକେ ଫ୍ୟାନ୍ଟା ଦେମି। ଉଫ୍। ଏବେ କି ଶାନ୍ତି! ଟିକେ ରେଷ୍ଟ ନେଇଯିବା, ପାଣି ମଧ୍ୟ ପିଇଦେବା, ତାପରେ ଦେଖିବା ପିଠା ଆଜି କେମିତି ହେଇଛି। ନହେଲେ ସେଦିନ ଯେଉଁ ବାପା ସୁଧନା ସୁଧିଛନ୍ତି, ଆଜି ଯଦି ନରମ ନ ହେଇଥିବ, ମୋତେ ମୁଡ଼ି ମାଡ଼ିକି ମୋତେ ହିଁ ପୋଡ଼ିଦେବେ। ଆଜି ଟିକେ ଇଚ୍ଛା ହେଇଛି, ଯେଉଁ କ୍ଷୀର ଆଣିଥିଲି ଟିକେ ରଖିଦେଇଥିଲି। ବଢ଼ିଆ ସୁନ୍ଦର ଦେଖାଯାଉଛି, ପୁରା ମୋଟା କ୍ଷୀରଟା ନା, ଆମ ଦେଶୀ କ୍ଷୀର ତ ମୋଟା ଦେଖାଯାଉଛି। ତ ସେଥିପାଇଁ ଟିକେ ଇଚ୍ଛା ହେଲା। କ'ଣ କ୍ଷୀର ମିର ମୁହଁରେ ମାରନ୍ତି, ସେ କ୍ଷୀର ବେସନ, କ୍ଷୀର ବେସନ ଆଉ ଗୋଲାପ ଜଳ ସନ୍ଧ୍ୟାରେ ଟିକେ ମୁହଁ ମାରିକି ଧୋଇଦେବା, ଦେଖିବା କେମିତି ଦେଖା ହେଉଛି। ମାନେ ଠିକ୍ଠାକ୍ ନା ନା ପୁଣି ମୁହଁର ପୁଣି ଛତୁ ବାହାରିଲା ଭଳିଆ କ'ଣ ବାହାରି ପଡ଼ିବ। ଦେଖିବା, ମାରିଆ, ରେଜଲ୍ଟ କ'ଣ ଆସୁଛି। ତାପରେ ଯାଇ ପିଠା। ପୁଣି ପିଠା ଅତିରିକ୍ତ ନରମ ହେଇଯାଇଛି। ମମି କହିଲେ ତାକୁ ରଖିକି କାଟନ୍ତି, ସାଙ୍ଗେ ସାଙ୍ଗେ ବୁଲେଇକି କାଟନ୍ତି। ଟିଙ୍ଗି ଟିଙ୍ଗି। ଦେଖାଯାଉ କ'ଣ ହେଉଛି। କିନ୍ତୁ କିଛି ଭାଇ ନ ବାହାରୁ। ତୁ କିଛି ହେନେ ହଁ, ନହେଲେ ଭାବୁଛି କିଛି ବାହାର ନ ବାହାର। କଙ୍କଡ଼ା ଗାଲ ଦିଏ, ନହେଲେ ବିଲେଇ କାମୁଡ଼େ। ପଥର କୁହନ୍ତି ଗୋଟେ ଜାଗାରେ ମାରିଲେ ବିଲେଇ କାମୁଡ଼େ। ମୁଁ ଭୂତ ଭଳିଆ ଦେଖାଯାଉଛି ନା? ଆମ ଧନିଆ ଥିଲେ ଯାଇ ତାକୁ ଡରେଇଥାନ୍ତି, ସେ ଡରି ଯାଇଥିଲା। ସେ ଲାଇଟ୍ ଅଫ୍ କରି ସବୁବେଳେ ଶୁଏ ନା, ଯାଇ ତା ମୁହଁ ଆଗରେ ଛିଡ଼ା ହେଇଯିବ, ସେ ଡରିଯିବ। ମୁଁ ପୁରା ଛୋଟ ପିଲା ଭଳିଆ ମାରିବି। ବେସନ ବି ଖାଆନ୍ତି, କ୍ଷୀର ବି ଖାଆନ୍ତି, ସବୁ ତ ଖାଆନ୍ତି। ଲାଗଲା। ପାଗଳ ଇନସାନ। କିଏ ଶୁଖିଲା ପର୍ଯ୍ୟନ୍ତ ଅପେକ୍ଷା କରିବ? ସେ ଶୁଖୁନି ହିଁ ନାହିଁ। ଫାଇନାଲି ମୁଁ ମୁହଁ ଧୋଇକି ଆସିଗଲି। ଦେଖନ୍ତୁ, ସେତେବେଳେ ସୁନ୍ଦର ଦେଖାଉଥିଲି, ଏବେ ସୁନ୍ଦର ନା? ଯୋଉମିତି ଦେଖାଉଥିଲି ସେମିତି ଦେଖାଉଥିଲି। ଧନ୍ୟ। କାଉ କ'ଣ ସବୁ? ମୁଁ ସୁନ୍ଦର ଦେଖାଉଛି ନା ନାହିଁ? ମାନେ ସତ, ଯୋଉ ବେଳବେଳେ ଯୋଉ ଭଳିଆ ଦେଖାଉଥିଲି ସେଭଳିଆ ନା ଟିକେ ଏକ୍ସଟ୍ରା? ଫେସ୍ ୱାଶ୍ ମାରିଲା ପରେ ଟିକେ ଅଧିକ। ମୁଁ ତ ଫେସ୍ ୱାଶ୍ ମାରିନି। ଏଇଲା। ଲାଗିଛି ଲୋ। କଣ ନାକ ନାଗିଛି? ମୁଁ ମାରିଛି କ'ଣ କରି? ଏଟା ମିଛଟେ ସବୁ। କୁକୁର। ଫାଇନାଲି ମୋ ପିଠା ହୋଇଯାଇଛି, କନଫର୍ମ ହେଇଯାଇଛି। ହା ହା ହା। ଠି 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 ଠି। ମୁଁ ଏଇଟା ଶିଖିଗଲି। ଶିଖିଗଲୁଣି? ଦେଖି ଦେଖି ମୁଁ ଥରେ କରିବି। ମମି କହିଲା ମୁଁ ଦେଖି ଦେଖିକା ଶିଖିଗଲି। ପଳେଇନି, ମୁଁ ସେଇଟା କରିବି। ବାବା। ମୋର ସେଇଟା ଲିଚୁ ମିଚୁ ଆଣିନି, ମୋର ଖାଲି ନଡ଼ିଆ, ବାଦାମ, ଚିନି ପକେଇକି ପିଠା। କ୍ଷୀର ବି କିଛି ଆଣିନି, ସେମିତି ହବ। ସେମିତି କରିଦେବ। ତା ପଛ ପଟେ ଦେଖିବା, ତା ପଛପଟେ ବି ହେଇଯାଇଛି। ମୁଁ ଖାଲି ଡରୁଛି ଭାଙ୍ଗିଯିବି ବୋଲି। ପଛପଟେ ଭଲସେ ପୋଡ଼ି ଯାଇଛି। ଏଇ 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 ଏଇ, ଏଇ ଲୋ, ଏଇ ଲୋ। ଟିକେ ସମୟ ରହିନା ଠିକ୍ ଠାକ୍ ହେଇଯିବ। ଥାଉ, ସେଭଳିଆ ରଖିଦେଇଥିବି। ଗରମ ଗରମ ଥାଉ, ସକାଳକୁ ଖାଆଯିବ। ମୁଁ ରାତିରେ ମୋ ରୁମ୍ରେ ଆଣି ପିଠା ରଖିଥିଲି। ମୁଁ ରୁଟି ତରକାରୀ ଖାଇ ଦେଇକି ଆସିଛି। ପିଠା ଥଣ୍ଡା ହେଇଛି। ମମି କହୁଥିଲା କାଲି ଖାଇବ। ମୁଁ ଟିକେ ଆଗେ ଖୋଲିକି ଦେଖେ, ଚାଖେ, ତାପରେ ଯୋଉ କଥା। ଅଧା ଦେଖିବା କାଟେ। କଟି ଯାଉଛି। ଭାଇ, ତେଜପତ୍ର ପୁରା ନରମ ନରମ ହେଇଛି ହେଇଛି। ମୁଁ ଖାଇବାଟେ ବନେଇଛି ମାନେ ଯେମିତି ହଉ, ମୁଁ ଯାହା ବି ହଉ ରଖିବାକୁ ଦେବିନି, ଖାଇବି, ତା ଟେଷ୍ଟ କରିବି। ମମି କହିଲେ, ନା ଥାଉ, କାଲିକି ଖାଇବୁ, କାଲି ସକାଳୁ କାଟିକି। ମୁଁ କିନ୍ତୁ ଆସିକି କାଟି ସାରିଲିଣି। ଭାବିଲି ପୁରା ନରମ ହେଇଛି, ଭାଙ୍ଗିଯିବ। ରୁମ୍ରେ ରଖିଦେଇଥିଲି। ବଢ଼ିଆ ହେଉଛି। ପଛପଟ ଫୁଲି ଯାଇଛି। ବାସ୍, ଏତିକି କହିବି, ଆପଣମାନେ ବନେଇକି ଖାଆନ୍ତୁ। କ୍ଷୀରରେ ବଢ଼ିଆ ପୁରା ନରମ ନରମ ହେଉଛି, ଭଲ ଲାଗୁଛି, ଟେଷ୍ଟ ବି ବହୁତ ଭଲ ଅଛି। ଆଉ ମୋ ଚ୍ୟାନେଲରେ କେହି ଯଦି ନୂଆ ଅଛ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲ ନାହିଁ। ରହିଲି, ଟାଟା, ଗୁଡ୍ ନାଇଟ୍।